ପଖାଳ ଦିବସ ଭଳି ବହୁତ ଆମେ ବହୁତ ଗର୍ବିତ କି ଆମେ ପଖାଳ ଦିବସଟିକୁ ପାଳନ କରୁଛୁ। ବହୁତ ବଡ଼ ବଡ଼ ହୋଟେଲ ଆଉ ରେଷ୍ଟୁରାଣ୍ଟ ଆମ ଭଳି ଫାଇଭ ଷ୍ଟାର ଡିଲକ୍ସ ହୋଟେଲରେ ବହୁତ ପ୍ରକାର କୁଜିନ୍ ଆଭେଲେବୁଲ ଅଛି, ଆମର ମେକ୍ସିକାନ ହଉ, ୟୁରୋପିଆନ ହଉ, ୱେଷ୍ଟର୍ଣ୍ଣ ହଉ, ଇଟାଲିଆନ ହଉ, ବହୁତ ପ୍ରକାର କୁଜିନ୍ ଆଭେଲେବୁଲ ଅଛି। କିନ୍ତୁ ତାକୁ ସର୍ଭ କରିବା ସମୟରେ ଆମେ ଆମ ନିଜ କଲଚରାଲ ହେରିଟେଜକୁ ଭୁଲିବା ବିଲକୁଲ ଉଚିତ ନୁହେଁ। ତେଣୁ ପଖାଳ ଦିବସ ଆମେ ସେଇଥିପାଇଁ ସବୁ ବର୍ଷ ଆମେ ପାଳନ କରୁ, ଏଇ ବର୍ଷ ବି ଆମେ ପାଳନ କରୁଛୁ। ଏବେ ପଖାଳ ଦିବସଟା ଏବେଠୁ ନେଇ ପୁରା ଜୁନ୍ ଯାଏଁ ଚାଲିବ, ପ୍ରତି ମାସରେ ଇଏ ମେନୁ ଚେଞ୍ଜ ହେବ। କାହିଁକିନା ଏତେ ବଡ଼ କୁଜିନ୍ ଆମର ଓଡ଼ିଶାର, ତାକୁ ଲୁଜ୍ ଆଉଟ୍ ଆମେ କେବେ ବି କରିବାକୁ ଦେବୁନି। ଯାହା ଜଗନ୍ନାଥଙ୍କ ପାଖରେ ଯେବେଠୁ ଜଗନ୍ନାଥ ଅଛନ୍ତି ସେଠି ଭୋଗ ହେଉଛି ପଖାଳ ଭାତରେ ଘିଅ, ଆମକୁ ଯଦି ଆମେ ସେଲିବ୍ରେଟ୍ ତାକୁ ନ କରିବୁ ଆଉ କିଏ କରିବୁ ଆଜ୍ଞା। ତେଣୁ ଏବେ ଦେଖିବେ ଆମର ପଖାଳ ଫେଷ୍ଟିଭାଲ ଏବେଠୁ ଆର ଆଇଟମ୍ ଆମର ଅଛି ଆମ୍ବ କଷିଆ ପଖାଳ, ତା ସାଙ୍ଗରେ ଆପଣଙ୍କର ମାଛ ଫ୍ରାଏ, ରୋହି ମାଛ ଫ୍ରାଏ, ପୋହଳା ମାଛ ଭଜା, ଚୁଙ୍ଗୁଡ଼ି ମସଲା, ଯେମିତି ଆମର ଘରେ ତିଆରି ହୁଏ ହାଣ୍ଡି ମାଟି ହାଣ୍ଡିରେ ମାଟି ଚୁଲିରେ ତିଆରି ହେଉଥିଲା ଆଗରୁ, ସେଇ ପ୍ରକାରର ବୁଢ଼ୀମା ହାଣ୍ଡିଶାଳର ରେସିପି ନେଇକି ଆମ ଶେଫ୍ ମାନେ କରିଛନ୍ତି। ଆପଣ ଦେଖୁଥିବେ ଶେଫ୍ ଠିଆ ହେଇଛନ୍ତି, ତାଙ୍କ ଗୋଟେ ପ୍ୟାସନ୍ ନେଇକି ସେମାନେ ଆସିଛନ୍ତି ପଖାଳ ଦିବସରୁ। ବହୁତ ବହୁତ ଭଲ ଚାହିଦା ଅଛି, ଲୋକମାନେ ଆମକୁ ବହୁତ ଆପ୍ରିସିଏଟ୍ କରୁଛନ୍ତି କି ଆମେ ଗୋଟେ ଏଡ଼େ ବଡ଼ ହୋଟେଲ ହେଇକି ବି ଆମେ ପଖାଳ ଦିବସଟିକୁ ବନାଉଛୁ, ଆମେ ଆମ ନିଜ କଲଚରାଲ ହେରିଟେଜକୁ ଭୁଲୁନୁ। ତେଣୁ ଇଏ ହଁ ଡେଫିନେଟଲି ଆମର ଆପଣ ଯେତେବେଳେ ଆପଣ ହୋଟେଲକୁ ଏଣ୍ଟ୍ରି କରିବେ ଗୋଟେ ବଡ଼ ପଖାଳ ଫେଷ୍ଟିଭାଲ୍ ହେଉଛି ବୋଲି ଆମର ବହୁତ ବଡ଼ ପୋଷ୍ଟର ଗୋଟେ ଲାଗିଛି, ଲୋକମାନେ ଦେଖିକି ପଚାରୁଛନ୍ତି। ଯେତେବେଳେ ସେ ଆସିକି କାନିକା ରେଷ୍ଟୁରାଣ୍ଟରେ ପହଞ୍ଚିକି ପଖାଳକୁ ଟ୍ରାଏ କରୁଛନ୍ତି, ଆମ ଶେଫ୍ମାନେ ତାଙ୍କୁ ଏକ୍ସପ୍ଲେନ୍ କରୁଛନ୍ତି, ଏଇଟା ଗୋଟେ ଏତେ ଭଲ ଆପ୍ରିସିଏସନ୍ ମିଳୁଛି ଆମକୁ ତାଙ୍କଠାରୁ, କହିଲେ ନ ସରେ ଆଜ୍ଞା। ପ୍ରଥମେ ପଖାଳ ଦିବସରେ ଅର୍ଗସ୍ ନ୍ୟୁଜ୍ ଏବଂ ଆମର ଅଗଣିତ ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପଖାଳ ଦିବସ ପାଇଁ ଏକ ତ ଗର୍ବିତ ଓଡ଼ିଶା ହିସାବରେ, ଓଡ଼ିଆ ହିସାବରେ, ଏବଂ ପଖାଳ ଗୋଟେ ପ୍ରିୟ ଖାଦ୍ୟ ମୋର ବି ଆଉ ସମସ୍ତ ଜନମାନବର। ଏଠି ମେଫେୟାରରେ ଯେଉଁ ପଖାଳ ଦିବସର ସେଲିବ୍ରେସନ୍ ହେଉଛି ବହୁତ ଭଲ, ସର୍ବୋତ୍ତମ। ଆଜି ଭେଜ୍ ଥାଳି ଏବଂ ନନ୍ଭେଜ୍ ଥାଳି ଉଭୟ ଏଠି ଅଛି। ନନ୍ଭେଜ୍ ଥାଳିରେ ମାଛ, ଚିଙ୍ଗୁଡ଼ି ଆଉ ଛୋଟ ମାଛ ଭଜା, ଶାଗ, ବଡ଼ି ଚୁରା, ଦୁଇଟି ଚଟଣି ଅଛି ସେଥିରେ, ସୋରିଷ ଚଟଣି ଆଉ ଆମ୍ବ ଚଟଣି, ଛୋଟ ଛୋଟ ପାମ୍ପଡ଼। ପଖାଳ ଯେଉଁ ପ୍ରକାରର ସର୍ଭ କରାଗଲା, ମାନେ ସମ୍ପୂର୍ଣ୍ଣ ଉତ୍କଳୀୟ ପରମ୍ପରା, ବେଲା, କଂସା, ଥାଳିଆ, ଏଗୁଡ଼ିକ ବଡ଼ ଚମତ୍କାର ଥିଲା, ସୁନ୍ଦର ଲାଗୁଛି, ପରିବେଶ ବଡ଼ ସୁନ୍ଦର ଲାଗୁଛି। ଆର୍ଟିଫ୍ୟାକ୍ଟ ଯେଉଁ ପିତ୍ତଳର ସାମଗ୍ରୀ ସବୁ ଏଠି ରଖାହେଇଛି, କୁମ୍ଭ ରଖାହେଇଛି, ମାଣ ରଖାହେଇଛି, ଏଗୁଡ଼ିକ ବଡ଼ ସୁନ୍ଦର ପରିବେଶ ତିଆରି କରାଯାଉଛି। ମୁଁ ଓଡ଼ିଶା ବା ଓଡ଼ିଆ ହିସାବରେ ଏଇ ଯେଉଁ ଜାଗାରେ ଆମେ ଠିଆ ହେଇଛେ ମେଫେୟାରରେ, ଅବିକା ବହୁ ସଂଖ୍ୟାରେ ଲୋକଙ୍କୁ ଆମେ ଦେଖୁଛେ। ଯଦି ବାହାର ଲୋକମାନେ କେଉଁମାନେ ଆସିବେ ଅବିକା ବିଦେଶରୁ ବା ବାହାର ରାଜ୍ୟରୁ, ସେମାନେ ଦେଖିଲେ ଗୋଟେ ଚମତ୍କାର ଫିଲ୍ ହେବ ତାଙ୍କୁ, ଯେ ଯାହା ହଉ ଓଡ଼ିଶାର କଲଚର ଏତେ ବଡ଼ ଏବଂ ଅତି ସମୃଦ୍ଧ, ଖାଇବା ଅତି ସମୃଦ୍ଧ ଅଛି। ଖାଇବା ଆଉ ଯେଉଁ ଆମର ପରମ୍ପରାର ଖାଇବା, କ'ଣ ପାଇଁ ଆମେ ଖାଉଛେ ପଖାଳକୁ, ବଡ଼ି ଡିହାଇଡ୍ରେସନ୍ ସମୟରେ କେମିତି ଏହାକୁ ହାଇଡ୍ରେଟ୍ କରୁଛି, ଚାଉଳ କ'ଣ ପାଇଁ ଆମେ ଖାଉଛେ, ପନିପରିବା କ'ଣ ପାଇଁ ଦେହକୁ ଯାଉଛି, କ'ଣ ପୁଷ୍ଟିସାର ରହିଛି, କ'ଣ ଶ୍ୱେତସାର ରହିଛି, ଏହା ଏକ ସମ୍ପୂର୍ଣ୍ଣ ସନ୍ତୁଳିତ ଆହାର ବୋଲି ଆମେ କହିବା। ତେଣୁକରି ଉତ୍କଳ ପରମ୍ପରାରେ ସନ୍ତୁଳିତ ଆହାର କେବଳ ଅଗଣିତ ଓଡ଼ିଆମାନଙ୍କର ହୃଦୟ ଜିତି ନାହିଁ, କିନ୍ତୁ ଏହା ପୃଥିବୀର କୋଣ ଅନୁକୋଣରୁ ଆସୁଥିବା ବ୍ୟକ୍ତିମାନଙ୍କୁ ହୃଦୟ ଜିତିପାରିବ। ଆକ୍ଚୁଆଲ ପାଗ ପାଇଁ ପଖାଳ ମୋ ମତରେ ସେମିତି କିଛି ବେଶୀ ଏଫେକ୍ଟ କରେନି, ପଖାଳଟା ବହୁତ ହେଲ୍ଦି। ଗାଁ ଗହଳିଠୁ ନେଇକି ଗରିବ ବଡ଼ ଲୋକ ସମସ୍ତେ ପ୍ରାୟ ପଖାଳ ଭଲ ପାଆନ୍ତି, ଆଉ ଆମେ ସମସ୍ତେ ବ୍ରେକଫାଷ୍ଟରେ ବି ମୁଁ ଦେଖିଛି ଛୁଆଦିନୁ ଲୋକ ସକାଳେ ପଖାଳ ଖାଇକି ଚାଷ କରିବାକୁ ହଳ ଲଙ୍ଗଳ ଧରିକି ଯିବାର, ଫେରିକି ବି ପଖାଳ ଗଣ୍ଡେ ଖାଇଦିଅନ୍ତି, ଭଜା ଶାଗ ଯାହା କିଛି ସମ୍ଭବ ହୁଏ। ଏସବୁ ଭିତରେ ପଖାଳଟା ଆମ ଓଡ଼ିଆର ଗୋଟେ ମାନେ ଓଡ଼ିଆ ଘରର ଗୋଟେ ବହୁତ ବହୁତ ଭଲ ଖାଦ୍ୟ, ହାଇଜିନିକ୍ ଆଣ୍ଡ ହେଲ୍ଦି ଫୁଡ୍। ଆମେ ଆଜି ସେଲିବ୍ରେଟ୍ କରୁଛେ ମାର୍ଚ୍ଚ 20, ବଟ୍ ଏଇଟା ମୁଁ ଭାବୁନି କି ମାର୍ଚ୍ଚ 20କୁ ଆମେ ପ୍ରାଧାନ୍ୟ ଦେଉଛେ ସତ, ହେଲେ ଆମେ ପଖାଳକୁ ନେଇକି ଆମେ ଗର୍ବ କରୁଛେ ଆଜି ଓଡ଼ିଆ। ମୁଁ କହିବି ସମସ୍ତେ ପଖାଳ ଖାଇବା ଉଚିତ।
ନୋ ବିଲକୁଲ ନୁହେଁ, ମୁଁ ତ ଆସିଛି ଆଜି ସ୍ପେସିଆଲି ମେଫେୟାର କି ନାହିଁ, ଆମେ ଆଜି ଏ ଦିନଟିକୁ ମନେ ପକାଇବା ଆଉ ପୁରୁଣା ସ୍ମୃତିକୁ, ଯେଉଁ ଆମ ଦାଦାଜୀ ହେରିକା ଯେଉଁ ମାନେ ଜେଜେବାପା ହେରିକା ଇଏ ରଖିଥିଲେ, ପରମ୍ପରାକୁ ପାଳନ କରିକି ଆମେ ନିଶ୍ଚିତ ଭାବରେ ଏଇଟା ଖାଇବା। ମୋର ତ ପଖାଳ ସହିତ ଟମାଟୋ ଚକଟା, ଆଳୁ ଚକଟା, ଛୋଟ ଛୋଟ ମାଛ ଭଜା, ବାଇଗଣ ପୋଡ଼ା ଟିକେ, ବଡ଼ି ଚୁରା ଟିକେ ହେଲେ ମୁଁ ବହୁତ ପସନ୍ଦ କରେ। ଆଉ ମୋତେ ସବୁ ହିଁ ମିଳିଲା ଏଇଠି, ଆଉ ମୁଁ ବହୁତ ପସନ୍ଦ କଲି। ଆପଣ ମୋତେ ଏଇ ସ୍କୋପ୍ ଦେଲେ, ଆପଣଙ୍କୁ ବି ମ୍ୟାଡ଼ାମ୍ ବହୁତ ବହୁତ ଧନ୍ୟବାଦ ପଚାରିଲେ। ଆଉ ସମସ୍ତେ ମୁଁ କହିବି ପଖାଳ ଖାଇକି ହେଲ୍ଦି ରୁହନ୍ତୁ, ପଖାଳ ଦିବସ ଡେଲି ପାଳନ କରନ୍ତୁ। ଖରାଦିନଟା ପଖାଳ, ଦହି ପଖାଳ ବହୁତ ଭଲ ସ୍ୱାସ୍ଥ୍ୟ ପାଇଁ, ବହୁତ ମାନେ ଦରକାର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।